ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ। ଉପବନ୍ଧ ପରସ। ଫଳରେ ଆଜି ଏହି ବିଜ୍ଞାନ ମେଳାର ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ନିଜେ ଗର୍ବ ଅନୁଭବ କରୁଛି ତଥା ମୁଖ୍ୟ ବକ୍ତା ତ ସବୁ ବିଷୟରେ କହିଗଲେ। ବିଜ୍ଞାନ ବିଷୟରେ, ବିଜ୍ଞାନ ହେଉଛି ବିଶେଷ ଜ୍ଞାନ କହିଲେ ଆଉ କୌଣସି ଜିନିଷର ସିଷ୍ଟମେଟିକ୍ ଷ୍ଟଡି କରିବା। କୌଣସି ବି ଜିନିଷକୁ ଆମେ ଯଦି ଭଲ ଭାବରେ ଷ୍ଟଡି କରିବା, ତାହେଲେ ସେଟା ହେଉଛି ବିଜ୍ଞାନ। ଆପଣମାନେ ଦେଖୁଛନ୍ କୌଶଳ ନ୍ୟୁଜ୍। ଆଜି ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ସ୍ତରୀୟ ବିଜ୍ଞାନ ଏବଂ ଗଣିତ ମେଳା ଲେଣ୍ଡା ହାଇସ୍କୁଲରେ ଅନୁଷ୍ଠିତ ହେଇଛେ। ଏହି କାର୍ଯ୍ୟକ୍ରମର ବରପାଲି ବ୍ଲକର ବିଭିନ୍ନ ସ୍କୁଲର ପ୍ରତିଯୋଗୀମାନେ ତାଙ୍କର ବୈଜ୍ଞାନିକ ଭିତ୍ତିଭୂମିରେ ଗଣିତ ଏବଂ ବୈଜ୍ଞାନିକ ଭିତ୍ତିଭୂମି ଆକାରରେ ତାଙ୍କର ପ୍ରୋଜେକ୍ଟ ମାନେ ଆଣିକି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍। ଆଉ ଇ କାର୍ଯ୍ୟକ୍ରମକେ ମୁଖ୍ୟ ଅତିଥି ଭାବେ ଆମର ବରପାଲି ତହସିଲଦାର ବାଘ ଆଜ୍ଞା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆସୁନ୍ ଦେଖମା, ଏ ବିଜ୍ଞାନ ମେଲାରେ ଆଉ କାଣା କାଣା ପ୍ରୋଜେକ୍ଟ ଗୁଡ଼ାକ ରହିଛେ, ଆମେ ପ୍ରୋଜେକ୍ଟ ଆଣିଥିବାର ଛାତ୍ରଛାତ୍ରୀମାନଙ୍କୁ ପଚାରିକି ବୁଝିବା। ଆପଣମାନେ ଦେଖୁଛନ୍ କୌଶଳ ନ୍ୟୁଜ୍। ଆଜି ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ସ୍ତରୀୟ ବିଜ୍ଞାନ ଏବଂ ଗଣିତ ମେଳା ଲେଣ୍ଡା ହାଇସ୍କୁଲରେ ଅନୁଷ୍ଠିତ ହେଇଛେ। ଏହି କାର୍ଯ୍ୟକ୍ରମର ବରପାଲି ବ୍ଲକର ବିଭିନ୍ନ ସ୍କୁଲର ପ୍ରତିଯୋଗୀମାନେ ତାଙ୍କର ବୈଜ୍ଞାନିକ ଭିତ୍ତିଭୂମିରେ ଗଣିତ ଏବଂ ବୈଜ୍ଞାନିକ ଭିତ୍ତିଭୂମି ଆକାରରେ ତାଙ୍କର ପ୍ରୋଜେକ୍ଟ ମାନେ ଆଣିକି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍। ଆଉ ଇ କାର୍ଯ୍ୟକ୍ରମକେ ମୁଖ୍ୟ ଅତିଥି ଭାବେ ଆମର ବରପାଲି ତହସିଲଦାର ବାଘ ଆଜ୍ଞା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆସୁନ୍ ଦେଖମା, ଏ ବିଜ୍ଞାନ ମେଲାରେ ଆଉ କାଣା କାଣା ପ୍ରୋଜେକ୍ଟ ଗୁଡ଼ାକ ରହିଛେ, ଆମେ ପ୍ରୋଜେକ୍ଟ ଆଣିଥିବାର ଛାତ୍ରଛାତ୍ରୀମାନଙ୍କୁ ପଚାରିକି ବୁଝିବା। ଆଜ୍ଞା, ଆଜି ଯେନ୍ ଆପଣଙ୍କ ସ୍କୁଲରେ ବିଜ୍ଞାନ ମେଳା ବ୍ଲକ ସ୍ତରୀୟ ଆୟୋଜନ କରାଗଲା, ଆପଣଙ୍କ ଲେଣ୍ଡା ହାଇସ୍କୁଲକେ ମନୋନୀତ କରାଗଲା, ଆପଣ ଏ ଉପରେ କାଣା କହିବେ? ଯେତେବେଳେ ମିଟିଂ ହେଲା ବୟ ହାଇସ୍କୁଲରେ ଆଉ ସେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାରୁ ଲେଣ୍ଡା ହାଇସ୍କୁଲକୁ ବ୍ଲକ ସ୍ତରରେ ବିଜ୍ଞାନ ମେଳା କରିବା ପାଇଁ ସ୍ଥିର କରାଗଲା। ଆଉ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଥାଇ ମଧ୍ୟ ଆଉ ଆମ ସ୍କୁଲରେ ଆଜି ଆମେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆଶା କରୁଛୁ, ଏହିପରି ପ୍ରୋଗ୍ରାମ ମାନେ ଯଦି ବାରମ୍ବାର ଆମ ସ୍କୁଲରେ ହେଇପାରିବ, ତେବେ ନିଶ୍ଚୟ ଆମ ସ୍କୁଲ ଆଉ ଆମ ପିଲାମାନେ ଉପକୃତ ହେବେ। ବ୍ଲକରେ ବହୁତ ସ୍କୁଲ ଅଛି, କିନ୍ତୁ ଆପଣଙ୍କର ସ୍କୁଲରେ ବିଜ୍ଞାନ ମେଳା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରାଗଲା। ଆପଣ ଏବଂ ଆପଣଙ୍କର ଛାତ୍ରଛାତ୍ରୀ, ଷ୍ଟାଫ୍ କେତେ ଖୁସି ଆମେ? ସେଇଟା ନିଶ୍ଚିନ୍ତ ଆମ ସ୍କୁଲ ପାଇଁ, ଆମ ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟ, ଗୌରବର କଥା। ଆଉ ବରପାଲି ବ୍ଲକରେ ଅନେକ ସ୍କୁଲ ଅଛି ସତ, କିନ୍ତୁ ଆମ ସ୍କୁଲରେ ସେମାନେ ଆମକୁ ମନୋନୀତ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜିର କାଣା କାଣା ଏଜେଣ୍ଡା ରହିଛି ବିଜ୍ଞାନ ମେଳାରେ? ଆଜିର ଓପନିଂ ସେରିମନି ତ ସରିଗଲାଣି, ପୁଣି କ୍ଲୋଜିଂ ସେରିମନି ଅଛି। ଆମର ବ୍ଲକ, ଆମର DO sir ବରଗଡ଼ରୁ ଆସିବାର ବି ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି। ପୁଣି ବର୍ତ୍ତମାନ ଆମର ବିଜ୍ଞାନ ମେଳାର ମାର୍କିଂ ମାନ ଜଜ୍ ମାନେ କରୁଛନ୍ତି। ଆଉ ସମସ୍ତ ମାର୍କିଂ ସରିଲା ପରେ ଛୁଆମାନଙ୍କର ଆମର କ୍ଲୋଜିଂ ସେରିମନି ସମାପ୍ତ ହେବ। ତାପରେ ସମସ୍ତ ଛାତ୍ରଛାତ୍ରୀ, ଗାଇଡ଼ ଟିଚର, ଯେତେ ନିମନ୍ତ୍ରିତ ଅତିଥିମାନେ, ସମସ୍ତଙ୍କୁ ଡକାଇକି ସମସ୍ତେ ଖାଦ୍ୟ ଖାଇ ପୁଣି ନିଜ ଗୃହକୁ ଫେରିଯିବେ। ଆପଣଙ୍କ ପରିଚୟ? ମୁଁ ଆଶିମା ଅଗ୍ରୱାଲ, ଲିଟିଲ୍ ପବ୍ଲିକ୍ ସ୍କୁଲ ବରପାଲି, class 8ର ଛାତ୍ର ଅଟେ। ଆଜି ମୋ ଟପିକ୍ ଅଛି ପାଇଥାଗୋରସ୍ ଥିଓରମ୍। ପାଇଥାଗୋରସ୍ ଥିଓରମ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ମ୍ୟାଥ୍ରେ। ଏଟା ରାଇଟ୍ ଆଙ୍ଗଲ୍ ଟ୍ରାଇଙ୍ଗଲ୍ର ସାଇଡ୍କେ ଫାଇଣ୍ଡ କରବା ଲାଗି ହେଲ୍ପ କରସି। ଏଟା ମାଧ୍ୟମରେ ଆମେ ରାଇଟ୍ ଆଙ୍ଗଲ୍ ଟ୍ରାଇଙ୍ଗଲ୍ର ହାଇପୋଟେନିୟସ୍, ପରପେଣ୍ଡିକୁଲାର, ବେସ୍ ଫାଇଣ୍ଡ କରିପାରୁ। ଏଟା କହିছে hypotenuse square is equal to base square plus perpendicular square. Pythagoras theorem was invented by a Greek mathematician. ଯେ mathematician ଅଛି। ଆପଣ ଇ ବିଜ୍ଞାନ ମେଳାକେ ଆସିଲେ, ବ୍ଲକ ସ୍ତରୀୟ ବିଜ୍ଞାନ ମେଳାକେ ଆପଣଙ୍କର ପ୍ରୋଜେକ୍ଟ ଆଣିକି ଆସିଲେ, ଏ କାର୍ଯ୍ୟକ୍ରମର ଉପରେ କାଣା କହିବେ ଆପଣ? କେନ୍ତା ଲାଗଲା ଆପଣଙ୍କୁ? ଇ ଯେନ୍ ଭେନୁରେ ହେଲା, ଲେଣ୍ଡାରେ ହେଲା, କାଣା କହିବେ ଆପଣ? ମତେ ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗେ। ପ୍ରସ୍ତୁତି କେନ୍ତା ହେଇଛି ଆପଣ? ବହୁତ ଭଲ ହେଇଛି। ଅର୍ଗାନାଇଜ ସବୁ କମିଟି ଠିକ୍ କରିଛନ୍। ବାବୁ, ତୁମେ ପ୍ରୋଜେକ୍ଟ କାଁ ପ୍ରୋଜେକ୍ଟ ଆଣିଛ ଏଟା? ଶୀତଳୀକରଣ ଯନ୍ତ୍ର। ତାର ପଦ୍ଧତିଟା କାଣା ଟିକେ ବତାଅ। ଏଟା ଗରମ ପାଣିকে ଥଣ୍ଡା করব। ତାର ପଦ୍ଧତିଟା? ଆଜ୍ଞା, ଆଜି ଯେନ୍ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛେ ଲେଣ୍ଡା ହାଇସ୍କୁଲରେ, ଇ ଯେନ୍ ପ୍ରସ୍ତୁତି ହେଇଛେ, ପ୍ରସ୍ତୁତି ଉପରେ ଆଉ ଇ ଆଜିର ଯେନ୍ ଏଜେଣ୍ଡା ରହିଛେ, ଇ ଉପରେ ଆପଣ କାଣା ମତାମତ ଦେବେ? ଆଜି ଏ ବିଜ୍ଞାନ ମେଳା, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଯାହା ଲେଣ୍ଡା ହାଇସ୍କୁଲରେ ଅନୁଷ୍ଠିତ ହେଉଛି, ଯାର ପ୍ରତ୍ୟେକ ବିଭାଗର ଯେଉଁ ଯେଉଁ ଆଜ୍ଞାମାନଙ୍କୁ ଦାୟିତ୍ୱ ଦିଆହେଇଛି, ସବୁ ସୁଚାରୁ ରୂପେ ସମସ୍ତେ ସମ୍ପାଦନ କରୁଛନ୍ତି। ଆଉ ପ୍ରୋଜେକ୍ଟ ଗୁଡ଼ାକ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଣିଛନ୍ ଆଉ ମ୍ୟାନେଜମେଣ୍ଟ ଭଲ ହେଇଛେ। ଟିଫିନ୍ ପାତି ଏତିକି ଆମେ ଖାଇ ସାରିଲୁନ ଆଉ ମିଲ୍ର ବ୍ୟବସ୍ଥା ହେଇଛେ। ନାଇଁ, ଆପଣ ଜଣେ ଶିକ୍ଷକ ଆଉ ଦୀର୍ଘ 1.5 ବର୍ଷ 2 ବର୍ଷ ହେଲା କରୋନା ଲାଗି ସବୁ କାର୍ଯ୍ୟକ୍ରମ ମାନେ ବାତିଲ ଥିଲା। ଆଜି ଛାତ୍ରଛାତ୍ରୀ ମାନେ ଯେନ୍ ବିଜ୍ଞାନ ମେଳା ହେଇଛେ, କରୋନା ଖୋଲିଲା ପରେ ଯେନ୍ ହେଇଛେ, ଛାତ୍ରଛାତ୍ରୀ ମାନେ କେତେ ଉତ୍ସାହିତ? ହଁ ସାର୍, ଏ ବର୍ଷ କରୋନା ଯୋଗୁଁ ସମସ୍ତ ଛାତ୍ରଛାତ୍ରୀ ତଥା ସବୁ।